ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 9:30 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରେ ସେଠି ବିଶାଳ ଜନସମାବେଶରେ ଯୋଗ ଦେବେ। ତାର ସମୟ ରହିଛି ପାଖାପାଖି 10:30 ଭିତରେ ଏବଂ ବ୍ରହ୍ମପୁର ଜନସଭା ସରିବା ପରେ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଅଭିମୁଖେ ଯିବେ ଏବଂ ନବରଙ୍ଗପୁରରେ ମଧ୍ୟ ସେଠି 12:30 ବେଳେ ତାଙ୍କର ବିଶାଳ ଜନସଭା ରହିଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶାକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବେ ବିଜେପି ପାଇଁ ଏହା ଏକ ଶୁଭ ସଂକେତ ଯେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ରହିଛି ଏବଂ ଓଡ଼ିଶାରେ କିପରି ଭାବେ ସରକାର ଗଠନ ହେବ ତା ସହିତ ଓଡ଼ିଶାରୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକସଭା ସାଂସଦ ବିଜୟୀ ହେଲେ 400 ପାର ଯୋଉ ଲକ୍ଷ୍ୟ ରହିଛି, ବିଜେପି ଯୋଉ ଲକ୍ଷ୍ୟ ରଖିଛି ତାହା ମଧ୍ୟ ପୂରଣ ହେଇପାରିବ। ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ଭିତରେ ରହିବ। ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍ ଯୋଉ ରୁଟ୍ରେ ଯିବ ବିମାନବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସେଇ ରୁଟ୍ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଟିଂ କରାଯିବ ଏବଂ ପାଖାପାଖି 3 ଜଣ ଡିସିପି ଏବଂ ତା ସହିତ ଆଇଆଇସି ଏବଂ ଏସ୍ଆଇ ମଧ୍ୟ ବହୁ ସଂଖ୍ୟାରେ ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଏବଂ ବିଶେଷ ଭାବରେ ପାଖାପାଖି 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ଏଥିପାଇଁ ମୁତୟନ କରାଯାଇଛି, କାଲି ଯାହା ଡିସିପି ସୂଚନା ଦେଇଛନ୍ତି। ଏବଂ ଏ ତ ସୁରକ୍ଷା କଥା ରହିଲା, ତାପରେ ପରେ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଭାଷା ସଂସ୍କୃତି ବର୍ତ୍ତମାନ ସୁରକ୍ଷିତ ନାହିଁ, ବିପଦରେ ପଡ଼ିଛି, ତେଣୁ ଏବଂ ଓଡ଼ିଶାର ବିକାଶ ଯୋଉ ତୁଳନାରେ ହେବା କଥା ହେଇନାହିଁ 24 ବର୍ଷର ସ୍ଥିର ସରକାର ପରେ ବି, ଏଇ ବାର୍ତ୍ତାକୁ ନେଇକି ବର୍ତ୍ତମାନ ବିଜେପି ନିଶ୍ଚିତ ଭାବରେ ଖଡ଼ଗହସ୍ତ ହୋଇଛି ସମଗ୍ର ରାଜ୍ୟରେ। କିପରି ଭାବେ ଏଇ ବାର୍ତ୍ତାକୁ ଜନଜନ ପାଖରେ ପହଞ୍ଚାଯିବ ସେଥିପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଏବଂ ସେହି କ୍ରମରେ ଆଜି ମଧ୍ୟ ଦେଖିବେ ଯଦି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଅପରାହ୍ନ 3 ବେଳେ ଆସୁଛନ୍ତି, ସିଏ ମଧ୍ୟ ଅନେକ କିଛି ବାର୍ତ୍ତା ଦେଇପାରନ୍ତି ଏବଂ ନିର୍ବାଚନୀ ଇସ୍ତାହାର ମଧ୍ୟ ଓଡ଼ିଶା ବିଜେପିର ଆଜି ଉନ୍ମୋଚନ ହେବ। ତେଣୁ ନିଶ୍ଚିତ ଭାବରେ ଆଜି ଏବଂ ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ବିଜେପି ପାଇଁ ଏବଂ ରାଜ୍ୟ ରାଜନୀତି ପାଇଁ ମଧ୍ୟ, କାରଣ ବିଜୁ ଜନତା ଦଳକୁ କିପରି ଭାବେ ମାତ୍ ଦେଇକି ଏଠି ବିଜେପି 1 ନମ୍ବର ଦଳ ହେବ ଏବଂ ସରକାର ଗଠନ କରିବ ଏବଂ ଓଡ଼ିଶାରୁ ଯାହା ଲକ୍ଷ୍ୟ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି 21ରୁ 21 ଲୋକସଭା ଆମେ ଜିତିବୁ, ସେହି ଲକ୍ଷ୍ୟକୁ ମଧ୍ୟ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ରଣନୀତି ତିଆରି କରାଯାଉଛି। ସେହି ରଣନୀତିକୁ ଆହୁରି ଅଧିକ ଇନ୍ଧନ ଯୋଗାଇବା ପାଇଁ ନିଜେ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କ'ଣ ରହିବ ତାକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, କାରଣ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ବିଜେଡି ମଧ୍ୟରେ ଅତ୍ୟନ୍ତ କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ 21 ଲୋକସଭା 147 ବିଧାନସଭା ପାଇଁ ମଧ୍ୟ ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଉଛନ୍ତି, ବ୍ରହ୍ମପୁର ଏବଂ ନବରଙ୍ଗପୁର ଏହି 2ଟି ଲୋକସଭା ଏବଂ ତା ଅନ୍ତର୍ଗତ ଅନ୍ୟ ଯୋଉ 2ଟି ଲୋକସଭା ରହିଛି, ଆସ୍କା କୁହନ୍ତୁ ବା କୋରାପୁଟ କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କର ସମାବେଶ ସେଇ ନବରଙ୍ଗପୁର ଏବଂ ବ୍ରହ୍ମପୁର ଜନ ଏବଂ ତେଣୁ ଏଇ ଯୋଉ ଦକ୍ଷିଣ ଓଡ଼ିଶାର 4ଟି ଲୋକସଭା ଅନ୍ତର୍ଗତ 28 ବିଧାନସଭା ରହିଛି ସେଥିରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଅନେକ ପ୍ରଭାବ ରହିବ ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ବୁଝୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଅନୁଦାନ ଓଡ଼ିଶାକୁ ଆସୁଛି ଏବଂ ବିଜେପିର ଯାହା ଅଭିଯୋଗ ରହିଥାଏ ବାରମ୍ବାର ଯେ ଏଠି ଓଡ଼ିଶା ସରକାର ବା ବିଜେଡି ସରକାର ସେହି ଅନୁଦାନ ଗୁଡ଼ିକୁ ହାଇଜାକ୍ କରୁଛନ୍ତି, କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ କପି ପେଷ୍ଟ କରୁଛନ୍ତି, ଏମିତି ବିଭିନ୍ନ ବାର୍ତ୍ତା ରହିଛି, ତାହା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସେଦିନ ଶୁଣିବାକୁ ମିଳିବ ବୋଲି ମଧ୍ୟ ବିଜେପି ଆଶା ରଖିଛି। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।